नमस्कार सुप्रभात मुशिव प्रसन्न पाठी आज आम गुप्त युग विषय अध्ययन करिबा गुप्त मान अर्थनैतिक जीवन इकोनॉमिकली कंडीशन ड्यूरिंग द गुप्त टाइम आम गुप्त समय अर्थनैतिक पढ़ा एग्रीकल्चर इज द मेजर इनकम सोर्स ड्यूरिंग द गुप्त पीरियड गुप्त मान शासन समय कृषि हूँ मुख्य आयर उत्स एवं से समय ଶିଳ୍ପ ମଧ୍ୟ ରହିଥିଲା ଗୁପ୍ତମାନଙ୍କ ଶାସନ ସମୟରେ ଶିଳ୍ପ ରହିଥିଲା ତେଣୁ ତ ଆମେ ଇତିହାସରେ କହୁଛେ ଗୁପ୍ତମାନଙ୍କ ସମୟକୁ ଗୋଲ୍ଡେନ୍ ଏଜ୍ ସବୁ କର୍ଣ୍ଣରୁ ଡେଭଲପ୍ ହେଇଛି ଶିଳ୍ପ ମଧ୍ୟ ଡେଭଲପ୍ ହେଇଛି ସେ ଭିତରେ ରହିଛି ହ୍ୟାଣ୍ଡକ୍ରାଫ୍ଟ ହ୍ୟାଣ୍ଡକ୍ରାଫ୍ଟ ମାନେ ଯୋଉଗୁଡାକ ଆମେ ଘରେ ବନାଉଛନ୍ତି ହାତରେ ବନାଉଛନ୍ତି ତାକୁ ହ୍ୟାଣ୍ଡକ୍ରାଫ୍ଟ ମିନେରାଲ୍ସ ମିନେରାଲ୍ସ ମାନେ ବିଭିନ୍ନ ପ୍ରକାର ଯୋଉ କୋଇଲା ବିଭିନ୍ନ ଖଣି ବା ଲୁହାପଥର ଖଣି ଯାହା କିଛି ମିଳୁଛି ତାକୁ କୁହାଯାଉଛି ମିନେରାଲ୍ସ ସେ ସମୟରେ ଖଣି ମଧ୍ୟ ଥିଲା ଏନିମାଲ୍ସ ଏନିମାଲ୍ କଲ୍ଟିଭେଟର ଏବେ ଯେମିତି କୁକୁଡ଼ା ଫାର୍ମ କରୁଛନ୍ତି ଛେଳି ଫାର୍ମ କରୁଛନ୍ତି କେଟଲ ଫାର୍ମ କରୁଛନ୍ତି ସେମିତି ମଧ୍ୟ ଏନିମାଲ୍ସଙ୍କର ସେ ସମୟରେ ମଧ୍ୟ ଗୋଟେ ଶିଳ୍ପ ଥିଲା ପ୍ଲାଣ୍ଟ ପ୍ରଡକ୍ସନ ପ୍ଲାଣ୍ଟ ଅର୍ଥ ହେଲା ବୃକ୍ଷ ଏବେ ଯେମିତି ନର୍ସରୀ କରିକି ନର୍ସରୀ ବୋଲେ କ୍ଲାସ୍ ନୁହଁ ନର୍ସରୀର ଅର୍ଥ ହେଲା ବୃକ୍ଷ ଚାରାକୁ ଉତ୍ପାଦନ କରିବା ଟେକ୍ସଟାଇଲ ଆଉ ସିଲ୍କ ଏଗୁଡ଼ିକରୁ ମଧ୍ୟ ଯୋଉ ପ୍ଲାଣ୍ଟ ଗୁଡ଼ିକ ହଉଥିଲା ଟେକ୍ସଟାଇଲ ଯୋଉ କପଡ଼ା କଟନ ଆଉ ସିଲ୍କ ତିଆରି ହେବାର ସେ ପ୍ଲାଣ୍ଟ ଗୁଡିକ ସେମାନେ ତିଆରି କରୁଥିଲେ ଏବଂ ମେଟାଲ ଇଣ୍ଡଷ୍ଟ୍ରିଜ ଥିଲା ମେଟାଲ ଇଣ୍ଡଷ୍ଟ୍ରିଜ ଯୋଉ ଥିଲା ସେ ମେଟାଲ ଇଣ୍ଡଷ୍ଟ୍ରି ହେଲା ବିଭିନ୍ନ ପ୍ରକାର ପଦାର୍ଥ ମେଟେରିଆଲ୍ସ ସେ ମେଟେରିଆଲ୍ସ ସବୁ କଣ ରହିଲା ପୋଟେନିଆନ୍ ଅଟେନ୍ସିଲ୍ସ ମାଟିର ପାତ୍ର ଏବଂ ୟୁଟେନ୍ସିଲ୍ସ ଘରର ଯୋଉ ବାସନ କୁସନ ଆମେ ବ୍ୟବହାର କରୁଛନ୍ତି ଏ ବିବରଣୀ ନାମ ମିଳୁଛି କାମସୂତ୍ର ଅମରକୋଷ ବୃହତ ସଂହିତା ବୃହତ ସଂହିତା କାମସୂତ୍ର ଅମରକୋଷରେ ଲେଖାଯାଇଛି ମାଟିପାତ୍ର ଆଉ ବାସନ କୁସନ ନିର୍ମାଣ ବିଷୟରେ ଏବଂ ଉଡ୍ କାର୍ଭିଂ ଯୋଉଟାକି ଉଡ୍ କାର୍ଭିଂ ମାନେ କାଠକୁ କାର୍ଭିଂ କରାଯାଉଛି ବିଭିନ୍ନ କାଟିକିରି ଡିଜାଇନ କରାଯାଉଛି କବାଟ ଦ୍ୱାରା ଆମେ ଯୋଉ କରୁଛନ୍ତି ସେମିତି ଅନେକ ପ୍ରକାର କାଠର ଡିଜାଇନ ମଧ୍ୟ ଡାଇଂ ଯୋଉଟାକି ରଙ୍ଗ କପଡ଼ାର ଯୋଉ ରଙ୍ଗ ଦିଆଯାଉଛି ସେ ରଙ୍ଗ କୁହାଯାଉଛି ଡାଇଂ ବ୍ଲିଚିଂ ବ୍ଲିଚିଂର ଅର୍ଥ ହେଲା ସେମାନେ ବିଭିନ୍ନ ପ୍ରକାର ଯୋଉ ଆମେ ବ୍ୟବହାର କରୁଛେ ମାନେ ରଙ୍ଗକୁ ଛଡେଇକି ଆଉଥରେ ପୁଣି ରଙ୍ଗ ଦେବା ପାଇଁ ବା ରଙ୍ଗ କାରିଗରୀରେ ଇମ୍ବ୍ରୋଡରୀ ଅର୍ଥ ଆମେ କପଡ଼ା ଉପରେ ଯୋଉ ଇମ୍ବ୍ରୋଡରୀ ପକାଉଛନ୍ତି ସେଗୁଡ଼ିକ ଇମ୍ବ୍ରୋଡରୀ କାମ ପେରଫ୍ୟୁମ୍ସ ପେରଫ୍ୟୁମ୍ସର ଅର୍ଥ ହେଲା ଯୋଉ ଆମେ ସେଣ୍ଟ ପକାଉଛନ୍ତି ବଡିରେ ସେଗୁଡ଼ା ଶିଳ୍ପ ଥିଲା ଏବଂ କସମେଟିକ୍ସ କସମେଟିକ୍ସର ଅର୍ଥ ହେଲା ଯୋଉ ଆମେ ପାଉଡର ସ୍ନୋ ଲିପଷ୍ଟିକ୍ ସବୁ ଲଗାଉଛନ୍ତି ସେଗୁଡ଼ିକ ଏବଂ ବ୍ରିକ୍ସ ଘର ତିଆରି କରିବା ପାଇଁ ଇଟାର ଶିଳ୍ପ ମଧ୍ୟ ଥିଲା ଇଣ୍ଡଷ୍ଟ୍ରିରେ କେତେଟା ଇଣ୍ଡଷ୍ଟ୍ରି ପଡ଼ିଲା ଭେରି ଗୁଡ୍ ଇମ୍ପୋର୍ଟାଣ୍ଟ ପିଲାମାନେ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ନାଇନ୍ ଟେନ୍ ଇଲେଭେନ୍ ଟ୍ୱେଲ୍ଭ ବାରଗୋଟି ଶିଳ୍ପ ଉପରେ ଆମେ ପଢ଼ିଲେ ତାପରେ ସେମାନଙ୍କର ଗୁପ୍ତମାନଙ୍କ ଶାସନ ସମୟରେ ଏକ୍ସଟର୍ନାଲ ଟ୍ରେଡ୍ ଥିଲା ଏକ୍ସଟର୍ନାଲ ମାନେ କ'ଣ ବିଦେଶକୁ ବାଣିଜ୍ୟ କରିବାର ଥିଲା ତ ସେ ଯୋଉ ବିଦେଶ ବାଣିଜ୍ୟ କୋଉ କୋଉ ଦେଶ ସହିତ ଥିଲା ସାଇଲନ୍ ମାନେ ସିଂହଳ ଯୋଉଟାକି ଶ୍ରୀଲଙ୍କା ଜାଭା ସୁମାତ୍ରା ବାଲି ବ୍ରୋନେ ରୋମ୍ ଚାଇନା ଇଥିଓପିଆ ଆରବିଆ ପର୍ସିଆ ଏସବୁ ଦେଶଗୁଡ଼ିକ ସହିତ ମଧ୍ୟ ଗୁପ୍ତମାନଙ୍କର ବାଣିଜ୍ୟ ସମ୍ପର୍କ ଥିଲା ସେ ସମୟରେ ମେଜର ପୋର୍ଟ ଆଉ ଟ୍ରେଡ୍ ସେଣ୍ଟର ପୋର୍ଟର ଅର୍ଥ ହେଲା ବନ୍ଦର ଟ୍ରେଡ୍ ସେଣ୍ଟର ହେଲା ବାଣିଜ୍ୟ ବାଣିଜ୍ୟ ଅଞ୍ଚଳ ଏବଂ ବନ୍ଦର ମୁଖ୍ୟ କୋଉଟା ଥିଲା ବାରିଆଗୋଚ ସୋପାରା ତାମ୍ରଲିପ୍ତି ସିନ୍ଧୁ ଗୁଜୁରାଟ କଲ୍ୟାଣୀ ମାଲବାର କୋଷ୍ଟ ଏଗୁଡ଼ିକ ବ୍ୟବସାୟର କେନ୍ଦ୍ରବିନ୍ଦୁ ଥିଲା ଏବଂ ପୋର୍ଟ ଥିଲା ମାନେ ଜଳବନ୍ଦର ଥିଲା ଯୋଉଠୁ ଜଳ ଜାହାଜରେ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ ତାପରେ ହେଲା ଇଣ୍ଟରନାଲ ଟ୍ରେଡ୍ ଇଣ୍ଟରନାଲ ଟ୍ରେଡ୍ ବିଷୟରେ ଆମେ କୋଉଠୁ ଜାଣୁଛେ ମେନସନ୍ ଇନ୍ ଅମରକୋଷ ଏଣ୍ଡ ଚତୁବାନୀ ମିର୍ଚ୍ଚକଟିକ ରଘୁବଂଶ ଏ ପୁସ୍ତକରୁ ଆମକୁ ଜଣାପଡୁଛି ଗୁପ୍ତମାନଙ୍କର ତାଙ୍କ ଦେଶ ଭିତରେ କ'ଣ ବାଣିଜ୍ୟ ବ୍ୟବସାୟ ଥିଲା ଶ୍ରେଷ୍ଠିନ୍ ଥିଲେ ସମାଜରେ ସେ ସମୟରେ ଶ୍ରେଷ୍ଠିନ୍ ଥିଲେ ଯୋଉ ବାଣିଜ୍ୟ ବ୍ୟବସାୟକୁ ଏନକରେଜ କରୁଥିଲେ ସାହାଯ୍ୟ କରୁଥିଲେ ଏଇଟା ଅନେକ ଥର ପରୀକ୍ଷାରେ ଆସିଛି ଶ୍ରେଷ୍ଠିନ୍ କାହାକୁ କୁହାଯାଏ ସେ ହେଉଛନ୍ତି ଗୁପ୍ତ ସମୟର ବ୍ୟାଙ୍କିଆର ବ୍ୟାଙ୍କିଆର ଅର୍ଥ ଯୋଉମାନେ ସୁଧ କାରବାର କରନ୍ତି ଗୁପ୍ତ ସମୟରେ ସେମାନେ ଶ୍ରେଷ୍ଠିନ୍ ବୋଲି କୁହାଯାଉଥିଲା ଆଉ ଗୋଟେ ଥିଲା ସର୍ଥଭାବ ଏମାନେ ମଧ୍ୟ ବାଣିଜ୍ୟ ବ୍ୟବସାୟକୁ ଏନକରେଜ କରୁଥିଲେ ସେ ସମୟରେ ଗୁପ୍ତ ଯୁଗର ଶାସନ ସମୟରେ ମଙ୍ଗ କଲ୍ଟିଭେସନ ଥିଲା ସନ୍ନ୍ୟାସୀମାନେ ମଧ୍ୟ ଚାଷ କରୁଥିଲେ ଜୈନ ଶର୍ମଣସ ବ୍ରାହ୍ମଣସ ବୁଦ୍ଧିଷ୍ଟ ରାଜାମାନେ ଯୋଉ ଏମାନଙ୍କୁ ଜମିଦାନ ଦେଉଥିଲେ ଏମାନେ ନିଜେ ତତ୍ତ୍ୱାଧନରେ କୃଷି କାର୍ଯ୍ୟ କରୁଥିଲେ ତ ଇଏ ବି ଗୋଟେ ଇନକମର ସୋର୍ସ ହେଇଗଲା ସେ ସମୟରେ ଜମିଦାରୀ ସିଷ୍ଟମ ମଧ୍ୟ ପ୍ରଚଳିତ ଥିଲା ଜମିର ମାଲିକ ମଧ୍ୟ ଥିଲେ ଜମିଦାରୀମାନେ ମଧ୍ୟ
ଥିଲେ ଇରିଗେସନ ମଧ୍ୟ ରହିଥିଲା ସେ ସମୟରେ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା କୃଷି କାର୍ଯ୍ୟ ଉଦ୍ଦେଶ୍ୟରେ ଜଳ ଯୋଗାଣ ଏବଂ ଯେଉଁମାନେ କୃଷି କରିବେ ସେମାନଙ୍କୁ ଲୋନ୍ ମଧ୍ୟ ଦିଆଯାଉଥିଲା ଇଏ ଗୋଟେ ଭଲ ଆଡଭାଣ୍ଟେଜ ମାନେ ପଦକ୍ଷେପ ଥିଲା ଗୁପ୍ତମାନଙ୍କର ସେମାନଙ୍କୁ ଲୋନ୍ ମଧ୍ୟ ଯୋଗାଇ ଦିଆଯାଉଥିଲା ଇଏ ଥିଲା ପିଲାମାନେ ଆଜିର ଗୁପ୍ତ ସମୟର ଶିଳ୍ପ ଅନ୍ତର୍ଦେଶ ବାଣିଜ୍ୟ ବହିର୍ଦେଶ ବାଣିଜ୍ୟ ଏବଂ ସେମାନଙ୍କର ବ୍ୟବସାୟିକ ଅନୁଷ୍ଠାନ ଏବଂ ବ୍ୟବସାୟିକ ଅନୁଷ୍ଠାନ ବିଷୟରେ ଜାଣିବା ପାଇଁ କେଉଁ କେଉଁ ଉପାଦାନ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି ତାହା ଆମେ ଏହି ଭିଡିଓରେ ଅଧ୍ୟୟନ କଲେ ମୋର ଏ ଭିଡିଓ ଯଦି ଆପଣମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ସହାୟକ ହେବ ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ।